ଅଜା ଇଏ ନାତୁଣୀ ଖବରଟା କଣ? ଓହୋ ନାତୁରୀ ନାତୁରୀ ଆଜି 12ଟା ବେଳେ ନା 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 12ଟା ବେଳେ ଆସିବନି 12ଟା ବେଳେ ଆସିବନି 12ଟା ବେଳେ ଆସିବନି ସେ ତା ସିଆଡେ ରହିବ ନା ସେ କାହିଁ ଆଡେ ଆଇବ ତମେ ଯା ମୁଁ ଯାଉଛି ହେଲା। ମୁଣ୍ଡ ଟାକୁ ଟିକେ କଷେଇଥିବ ଆମେ ଯାଇ ପହଞ୍ଚୁଛୁ ହେଲା। ଡାକିଦବା ଏଇଠି ବୁଢା କଣ କହିଗଲା? ଆସିବନି ତାମାନେ ଆସିବ ଚାଲ। अरे तमे दिटा कुआरे ଆମେ ଅଜାଲୋ ମତେ ନେଇଯା ଲୋ ଅଜାଲୋ ମତେ ନେଇଯା। କୁଆ ନେଇଯିବି ତମେ ମତେ ଆଗେ କୁହ ତମ ଦିଟାଙ୍କର ଏଠି କାମ କଣ? ତମ ପାଖେ ଆମ କାମ ଜମା ନାହିଁ ନାତୁଣୀ ପାଖରେ କାମ ନା ବାସନା ସବୁ ଅଛି ପାଖେ ଗ୍ୟାରେଣ୍ଟି ଦିଆ ମୋ ପ୍ରେମକୁ ଭାବିକି ପରକ୍ରିୟା ପ୍ରୀତି ଦଉଛ କାହିଁକି ସଦା ଅଜାଲୋ ମତେ ନେଇଯା ଲୋ ଅଜା। ପ୍ରେମ କୁହ ପାନ ଗୁଆ କଣ କରୁଛ? ପାନ ବି ଆଣିଛି ଗୁଆ ବି ଆଣିଛି ବଙ୍ଗାଳି ଗୁଣ୍ଡି କରରେ ଜାକିକି ଦାନ୍ତ ଚିକି ହବା କେତେ ମଜା ଅଜାଲୋ ମତେ ନେଇଯା ଲୋ ଅଜା। ଦିନେ ନାଇଁ କି କାଳେ ନାଇଁ ଏଠି ଖରା ବେଳଟାରେ ଗାଈ ଖରା ବେଳ ପ୍ରେମ କରଇ ବିକଳିଆ ବୁଝିବେନି ଆମ ପ୍ରେମ କିନ୍ତୁ ସିଝା ଶାଗୁ ପରି ଦେହ ପାଇଁ ଭିଟାମିନ। ଚାହା ବି ପିଇବି ବାହା ବି ମୁହେବି ଖୋଲି ଦିଅ ଦରବାଜା ଅଜାଲୋ ମତେ ନେଇଯା। हायलो सोना मोही बाट तोर चाही आखिरे मो नींद नाही हाय मत सोना मोही बाट तोर चाही आखिरे मो नींद नाही। କାଖ ହବ ନାଇଁ ସେ କଥା କଣ କି ଅଜା ମୁଁ କଣ କହୁଥିଲି କି ତମେ କୁଆଡେ ସେ କୁସୁମ ବୁଢୀ ତ କାନ୍ଦି କାଟିକୁ ଯାଇଥାନ୍ତ ଯାଉନ ସେ କାନ୍ଦିଟାକୁ ଛିଣ୍ଡେଇ ଦବ। ଆଚ୍ଛା ସୁଖୁମାରେ ମାରିବାକୁ ବଇଛ ଆଉ ନା ମୁଁ ସବୁବେଳେ କାନ୍ଦି କାଟିବାକୁ ପଳେଇବି ତମର ଏପଟେ ମୋ ନାଟୁ ନେଇ ସେଠି କଣ୍ଟିଆରେ ପଳେଇବ ଆଉ ନା ହଁ ଦିଟାଙ୍କ ଶଳେ ମୋ ଆଗରେ ଦାନ୍ତକୁ ନେପାରି ଭାବୁଛ ମୋ ନାତୁଣୀ ସହିତ ଖେଳିବ କବାଡି ନା ଅନଉନ ଛଳା ଦିଟାଙ୍କର ଟଣ୍ଟିକାକୁ ଦେବି ମୁଁ ଭିଡି କାଏ ଗୋଟେ ହଉଛ ମୋ ସ୍ତୋରି ସ୍ତାରି ହଉ କଥାରେ ଅଛି ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ ନା ନାଇଁ ଆଉ ଯଦି ଗୋଟେ ଯବାନ ଟଙ୍କା ପାଖରେ ଗୋଟେ ଜାପାନ ଟୋକି ଛିଡା ହେଇଛି ତମର ଅସୁବିଧା ଟା ରହୁଛି କୋଉଠି? ଆଉ କଥା ରହିଲା ତମେ ଯୋଉ ଘରଟାକୁ ଦିଥର ଦେଖାଯାଉ କାନ୍ଧି କାଟିବାକୁ ପଳଉଛ ସେ କାନ୍ଧି ଛିଣ୍ଡିକି ଯେତେବେଳେ କାନ୍ଧ ଉପରେ ପଡିବ ଆଉ ଗାଁ ଲୋକ କୁନ୍ତେ ଯାଇଯିବେ ସେତେବେଳେ ମତେ କହିବନି ବିନ୍ଧିଲେ। ଅଜାଙ୍କର କଦଳୀ ଅଛି? ହଁ କଦଳୀ ଅଛି ଫେଣା ଅଛି ମଞ୍ଜା ଅଛି ଡଜନ ଅଛି ଡିଜାଇନ ଅଛି ନାଇଁ ରୋଜ ଅଛି।